ପେଶାରେ ସେ ଜଣେ ଶିକ୍ଷକ, କିନ୍ତୁ ନିଶା ତାଙ୍କର ସମାଜସେବା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କୁଇବାହାଲ ଗାଁର ଏହି ସମାଜସେବୀ ଶିକ୍ଷକ ମୁରଲୀଧର ବିଶ୍ୱାଳ ଶ୍ରେଣୀ ପ୍ରକୋଷ୍ଠରେ ବିଦ୍ୟାର୍ଥୀଙ୍କ ପାଇଁ ଜଣେ ଆଦର୍ଶ ଶିକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଜଣେ ପ୍ରଧାନ ଶିକ୍ଷକ ଭାବେ କ୍ୟାମ୍ପସର ଶୃଙ୍ଖଳା ଓ ସୁନ୍ଦରତା ଦିଗରେ ଦେଇଥାନ୍ତି ଧ୍ୟାନ। ପାଠପଢ଼ା ସମୟ ବାହାରେ ସେ ଗାଁ ଗାଁ ବୁଲି ସଂଗ୍ରହ କରନ୍ତି ନାନା ପ୍ରଜାତିର ପାରମ୍ପରିକ ଦେଶୀ ଧାନ। ମୁରଲୀଧରଙ୍କ ନିକଟରେ ଏବେ ରହିଛି 100 ପ୍ରକାରର ଦେଶୀ ଧାନ ବିହନ। କାହାର ବଢ଼ିସହଣୀ ଗୁଣ ଅଛି ତ କାହାର ରହିଛି ମରୁଡ଼ି ସହିବାର ଶକ୍ତି। କେଉଁ ପ୍ରଜାତିରେ ସରୁ ଚାଉଳ ହେଉଛି ତ କେଉଁ ପ୍ରଜାତିରେ ରହିଛି ଅଧିକ ନଡ଼ା ଅମଳ ଦେବାର ସାମର୍ଥ୍ୟ, ଏଭଳି ଭାବେ ସେ ଗୁଣ ଜାଣି ସାଇତି ରଖିଛନ୍ତି ଢେକନକା, ଖଣ୍ଡସାଗର, ଜାଇଫୁଲ, ଚମ୍ପାବାସ, ଲୁସୁରୀ, ଲାଲକଇଁ, କାର୍ତ୍ତିକିଆ, ବାହାଲଗୁଡ଼ା ଭଳି ବିରଳ ପ୍ରଜାତିର ଧାନ ବିହନ। ଘରେ କେବଳ ସଜାଇ ରଖିନାହାନ୍ତି, ବରଂ ଚାଷୀମାନଙ୍କ ମଧ୍ୟରେ ଏହାର ପ୍ରସାରରେ ଲାଗିଛନ୍ତି। ମୁରଲୀ କହନ୍ତି, ଦେଶୀ ଧାନଗୁଡ଼ିକରେ ଅନେକ ଲାଭ ଅଛି, ଚାଷୀମାନଙ୍କୁ ଏହା ଋଣ ବୋଝରୁ ମୁକ୍ତି ଦେବ। ମୁଇଁ କହିମି ଯେ ଲୋକମାନେ ଏଇ ପ୍ରକାର ଯଦି କରିବେ ନିଶ୍ଚିତ ଭାବେ ସେମାନେ ଆୟତ କରିପାରିବେ ଏବଂ ଏକ ସୁସ୍ଥ ସମାଜ ବି ଗଠନ କରିପାରିବେ ଏବଂ ତାଙ୍କର କିଛି ଆର୍ଥିକ ଅବସ୍ଥା ବି ଭଲ ହେବା ଏବଂ ଯେନ୍ ଋଣୀ ହେଇଯାଉଛନ୍ ଚାଷୀମାନେ ଏଇ ଋଣ ବୋଝଟା ବି ଏଥିରୁ ନିଶ୍ଚିତ ଭାବେ କମ୍ବା। ଆମର୍ ପାଖେ ଅଛି ଯେନ୍ଟାକି ସବୁ ଜମିରେ ଛୋଟ ଧାନ ଅଛେ, କମ୍ ଦିନିଆ ଧାନ ଅଛେ, ମାନେ 80 ଦିନରୁ ଧରିକିରି 180 ଦିନ ତକ ଧାନ ଆମର୍ ପାଖେ ଅଛି। ଯିଏ ଯେନ୍ ପ୍ରକାର ଧାନ ଚାହେବା ସେ ପାଇବା, ତେଣୁ ଆମେ ସବୁଆଡ଼େ ପ୍ରଚାର କେମିତି ହେବା ତାର ବ୍ୟବସ୍ଥା ଆମେ ଏ ମାଧ୍ୟମରେ ଆମେ କରୁଛୁ। ମୁରଲୀଧରଙ୍କ ଉଦ୍ୟମରେ ଜଙ୍ଗଲରେ ଫିଙ୍ଗା ଯାଉଛି ବିହନ। ଖାଲି ପଡ଼ିଥିବା ଜଙ୍ଗଲ ଜମି ଉପରେ ଗଛ ସୃଷ୍ଟି ହେଉ ଏ ଲକ୍ଷ୍ୟରେ ଲାଗିଛନ୍ତି ମୁରଲୀ। ହାତରେ ଟାଙ୍ଗିଆଟି ନେଇ ଜଙ୍ଗଲ ଭିତରେ ବୁଲି ବୁଲି ଗଛର ପତଳୀକରଣ କାମରେ ନିୟୋଜିତ ଅଛନ୍ତି। ଅଯତ୍ନରେ ବଢ଼ିଥିବା ଡାଳଗୁଡ଼ିକ କାଟି ଦିଆଗଲେ ଗଛର ମୋଟେଇ ଓ ଆକାର ଠିକ୍ ରହିବ। ଲୁଙ୍ଗି ଉପରେ ଗାମୁଛାଟିଏ ଗୁଡ଼ାଇ ମୁରଲୀଧର କେଉଁ ଗଛ ଲଗାଉଛନ୍ତି ତ କେଉଁଠି ବିହନ ନିକ୍ଷେପ କରି ଜଙ୍ଗଲର ସ୍ୱାସ୍ଥ୍ୟ ରକ୍ଷା ଦିଗରେ ସାଥ ଦେଉଛନ୍ତି। ବିଗତ 30 ବର୍ଷ ଧରି ମୁରଲୀ ଏଭଳି ଭାବେ 13 ଖଣ୍ଡ ଗାଁବାସୀଙ୍କ ସହଯୋଗରେ ବାରଡୁଙ୍ଗରେ ସଂରକ୍ଷିତ ଜଙ୍ଗଲର 900 ହେକ୍ଟର ଜଙ୍ଗଲର ସୁରକ୍ଷା କରିବା ସହିତ ନିଜେ 40 ଏକର ଜଙ୍ଗଲ ଜମିକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ସମ୍ପୃକ୍ତ ଶିକ୍ଷକଙ୍କ ଏଭଳି ଅବଦାନ ପାଇଁ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ମାନିତ କରାଯାଇଥିବା ବେଳେ ତାଙ୍କରି ଉଦ୍ୟମରେ ବିଦ୍ୟାଳୟ ସବୁଜ ସୁନ୍ଦର ହୋଇଛି ବୋଲି କହନ୍ତି ବିଦ୍ୟାର୍ଥୀ। ଲୋକଙ୍କ ସହଯୋଗରେ ଜଙ୍ଗଲକୁ ଘଞ୍ଚତା ଫେରିଥିବା କହନ୍ତି ମୁରଲୀଧର। ମୋତେ ବହୁତ ଭଲ ଲାଗ୍ସି, ଆର୍ ଆମର୍ ସ୍କୁଲ୍ ଆମର୍ ସେକେଣ୍ଡ ହୋମ୍ ଭଲିଆ ପୁରା ଇ ଯେତେ ଗାର୍ଡ଼େନ୍ ଅଛେ ଆଉ ଯାହା ଅଛେ ନିକେଁ ଆମର୍ ବିଶାଲ ଆଜ୍ଞା ଯାହା ଆମର୍ ହେଡ଼ମାଷ୍ଟର୍ ଯେନ୍ଟା ମୁରଲୀ ବିଶ୍ୱାଳ ଯେନ୍ଟା ତାଙ୍କର କଳାକୃତି ଲାଗି ଆମକୁ ଏତିକି ମିଲିଛି ଆର୍ ତାର୍ ମାନେ ଆମେ ଅଲଗା ସ୍କୁଲ୍ମାନଙ୍କୁ ଗଲେ ଏତିକି କେବେ ବି ନା ଦେଖିପାରୁ। ସ୍କୁଲ୍ର ପରିବେଶ ଯେନ୍ତା ଅଛେ କି ଗୋଟେ ଷ୍ଟୁଡେଣ୍ଟ୍ ସ୍କୁଲ୍କେ ଆସୁନ୍ ସାର୍ କି ସେ ପଢ଼ବାର୍କେ ମନ କର୍ବା, ଆର୍ ଆମର୍ ବିଶାଲ ସାର୍କୁ ମୁଁ ଜୁହାର କହୁଛେ ତାଙ୍କର ଦୟା କୃପା ହେତୁ ଏବଂ ଆମର୍ ସ୍କୁଲ୍ର କର୍ମଚାରୀମାନଙ୍କର ହେତୁ ଆମର୍ ସ୍କୁଲ୍ ଏତେ ଆଜି ଉନ୍ନତି କଲାନ କି ଆମେ ଛାତ୍ରଛାତ୍ରୀମାନେ ତାର୍ ଲାଗି ଆମେ ଆଜି ଗର୍ବ ଅନୁଭବ କରୁଛୁ। ଆଉ ବର୍ତ୍ତମାନ ବି ମୁଁ ସେ ଜଙ୍ଗଲ ଭିତରୁ 40 ଏକରକେ ପୋଷ୍ୟ ଆକାରରେ ନେଇଛେ, ଆଉ ସେନ ବହୁତ ବଡ଼ ବଡ଼ ଜଙ୍ଗଲ ଗଛ ମାନେ ଜଙ୍ଗଲରେ ଅଛେ, ଆଉ ବାରହା ବି ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ସେ ଜାଗାରେ ରହୁଛନ୍। ଏ ସବୁ ଯାକର ଆମେ ଚାରା ପ୍ରତିବର୍ଷ ଚାରା ବି କରୁଛୁ ଏବଂ ଆମ ଆଖପାଖ ଗାଁମାନଙ୍କୁ ଯାଇକରି ସେନ ସବୁଆଡ଼େ କେନ୍ଦ୍ରୀ ଜଙ୍ଗଲ ରହିବା ଏବଂ ଲୋକମାନେ କେନ୍ଦ୍ରୀରେ ଏ ପରିବେଶକେ ସୁରକ୍ଷା କରିବେ ସେଥିଲାଗି ଆମେ ଚେଷ୍ଟା କରୁଛୁ। ମୁଇଁ ଆଗାମୀ ଦିନରେ କହିମି ଯେ ଲୋକମାନେ ଯଦି ଏକ ସୁସ୍ଥ ସମାଜ ଲାଗି ଚାହିଁବେ ଏବଂ ନିଜେ ସୁସ୍ଥ ହେବା ଲାଗି ଚାହିଁବେ, ପରିବେଶକେ ସୁସ୍ଥ କରିବା ଲାଗି ଚାହିଁବେ, ଜଙ୍ଗଲ ସୁରକ୍ଷା ହିଁ ଗୋଟେ ମୁଖ୍ୟ କାର୍ଯ୍ୟ ହେବା। ସୁସ୍ଥ ପରିବେଶ ଓ ନିରାମୟ ଜୀବନ ଜିଇଁବା ଦିଗରେ ଶିକ୍ଷକ ମୁରଲୀଧରଙ୍କ ଏଭଳି ଉଦ୍ୟମ ବିଦ୍ୟାର୍ଥୀ ଓ ଜନଗଣଙ୍କୁ ଅନୁପ୍ରାଣିତ କରାଇଛି। ସୁବର୍ଣ୍ଣପୁର ବିନିକାରୁ ସୃଜନ କୁମାର ପଣ୍ଡା, ଅର୍ଗସ ନ୍ୟୁଜ।